ଆଜି କିଛି ରାଗ ଖାଇବାକୁ ଇଚ୍ଛା ହେଉଥିଲା, ହେଲେ ଦେଖିଲେ ଘରେ ଥିଲା କୋଇସାରୁ। ଭାବିଲେ ଆକୁ ନେଇ କିଛି ଆଇଟମ୍ ବନେଇବା। ସୋରିଷ ଜିରା ପିଆଜ ଦେଇ ତାକୁ ଟିକେ ରୋଷ୍ଟ କରିଦେବା। ଅଦା ରସୁଣ ଟିକେ ଛେଚିଦେବା ଆଉ ପେଷ୍ଟ କରି ସ୍ୱାଦ ପାଇଁ ପକାଇବା। ପିଆଜ ରସୁଣ ରୋଷ୍ଟ ହେଇଗଲାଣି, ଟମାଟୋ ଟିକେ ଦେବା। ଟମାଟୋକୁ ସାଇଜ୍ରେ ଟିକେ କଷିଦେବା। ହଳଦୀ, ମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାରେ ଲୁଣ ଟିକେ ଦେଇ, ଆପଣ ବୁଝିପାରୁନଥିବେ ମୁଁ ଚିନି କ'ଣ ପାଇଁ ପକାଇଲି। ଚିନି ଟିକେ ପକାଇଲେ ମସଲାଟା ଠିକ୍ରେ ରୋଷ୍ଟ ହେବ ଆଉ ଭଲ ଲାଗିବ ସ୍ୱାଦ। ଦେଖନ୍ତୁ ମସଲାଟା ପୁରା ରେଡ଼ି ହୋଇଯାଇଛି, ବାକି ରହିଲା ସାରୁ କଥା। ଚାଲନ୍ତୁ ସାରୁ ପକାଇ ଫ୍ରାଏ କରିଦେବା। ସାରୁକୁ ଘାଣ୍ଟି ମସଲା ସହିତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ ସାରୁ ମସଲା ମିଶି ପୁରା ମିକ୍ସ ହୋଇଯାଇଛି। କିଛି ସମୟ ଘୋଡ଼ଣି ଦେଇ ଛାଡ଼ିଦେବା। ଦେଖନ୍ତୁ 80% ଭଜାର କାମ ହୋଇଯାଇଛି। ତାପରେ ଅଳ୍ପ ଟିକେ ଚଣା ଦେବା। ଲାଷ୍ଟକୁ ଚଣାଟା ଦେଲେ ଟେଷ୍ଟ ଲାଗିବ। ଲାଷ୍ଟକୁ ମସଲା ଟିକେ ଦେବା, ତାପରେ ଭଲସେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିବା ଭଜା କେମିତି ଲାଗୁଛି। ଭିଡ଼ିଓ ଦେଖିବାକୁ ଇଚ୍ଛା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ।